ହ୍ରାସ ପୁଞ୍ଜାଦାୟୀ MCQ 11 SSB PG PhD ନେଟ୍ JRF PG OPSC ସମସ୍ତ ଓଡ଼ିଆ ଭାଷା ଭିତ୍ତିକ ପରୀକ୍ଷା ନିମନ୍ତେ ଲାଇକ୍ ସବସ୍କ୍ରାଇବ୍। ଜଗନ୍ନାଥ ଦାସ। ଗୋପନାରୀମାନେ ବନରେ କାହା ନାମରେ ଧରି କାନ୍ଦୁଥିଲେ? କୃଷ୍ଣ, ରାମ, ରାଧା, ଉଦ୍ଧବ। ଉତ୍ତର ଏ କୃଷ୍ଣ। ଗୋପୀମାନେ କୃଷ୍ଣକୁ କେଉଁଥିରେ ବସାଇଥିଲେ? ନିଜ ପାଲଟା ବସନ, ପତ୍ର, ବୃଦ୍ଧସୂତ କଳ୍ପିତ ଆସନ, କୋଳ। ଉତ୍ତର ଏ ନିଜ ପାଲଟା ବସନ। ଜଗନ୍ନାଥ ଦାସ କେଉଁ ମଠରେ ସାଧନା କରିଥିଲେ? ଗୋବର୍ଦ୍ଧନ ମଠ, ରାମାନୁଜ ମଠ, ସାତଲହଡ଼ି ମଠ, ଏମାର ମଠ। ଉତ୍ତର ସି ସାତଲହଡ଼ି ମଠ। କରଣୀ ସଂହିତା ଗ୍ରନ୍ଥର ଲେଖକ କିଏ? ଅଚ୍ୟୁତାନନ୍ଦ, ବଳରାମ, ଜଗନ୍ନାଥ, ଯଶୋବନ୍ତ। ଉତ୍ତର ସି ଜଗନ୍ନାଥ ଦାସ। ବ୍ରତରେ ଶ୍ରୀକୃଷ୍ଣଙ୍କୁ କେଉଁ ରୂପରେ ପାଇବାକୁ ପୂଜା କରନ୍ତି? ପତି, ଭାଇ, ପିତା, ରାଜା। ଉତ୍ତର ଏ ପତି। ଶ୍ରୀକୃଷ୍ଣଙ୍କୁ ନ ପାଇ ଗୋପୀମାନେ କେଉଁଠାରେ କ୍ରନ୍ଦନ କରିବାକୁ ଲାଗିଲେ? ପାହାଡ଼ ଉପରେ, ବାଲିକୁଦରେ, ଯମୁନା କୂଳରେ, କଦମ ମୂଳରେ। ଉତ୍ତର ବି ବାଲିକୁଦରେ। ଜଗନ୍ନାଥ ଦାସଙ୍କର ରାସକ୍ରୀଡ଼ା ତାଙ୍କ ଭାଗବତର କେଉଁ ସ୍କନ୍ଧର ଅଂଶବିଶେଷ? ପଞ୍ଚମ ସ୍କନ୍ଧ, ନବମ ସ୍କନ୍ଧ, ଦଶମ ସ୍କନ୍ଧ ମାନେ ଗୋପଲୀଳା, ଏକାଦଶ ସ୍କନ୍ଧ। ଉତ୍ତର ସି ଦଶମ ସ୍କନ୍ଧ ଗୋପଲୀଳା। କେଉଁ ଅଧ୍ୟାୟରେ ଗୋପ୍ୟ ଉବାସ ରହିଛି? 30, 31, 32, 33। ଉତ୍ତର ସି 32। କୃଷ୍ଣ କେତୋଟି ଶ୍ଲୋକର ବଖାଣ କରିଛନ୍ତି? 18,000, ସହସ୍ର କୋଟି, ଅନନ୍ତ ସହସ୍ର, 12,000। ଉତ୍ତର ଏ 18,000। କୃଷ୍ଣଙ୍କ ଶରୀରର ବର୍ଣ୍ଣ କିପରି? ଧଳା, ହଳଦିଆ, ନାଲି, ନୀଳ। ଉତ୍ତର ଡି ନୀଳ।